ଭିଜିଲାନ୍ସ ଜାଲରେ ସିଡିପିଓ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର କାର୍ଯ୍ୟରତ ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର ନଗଦ 1,75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର କିଡ୍ସ ବଟନ୍ ବିଲ୍ କରିବା ପାଇଁ ତିନି ଭୈରବୀ ନାମକ ଏକ ଏସ୍ଏସ୍ଜିଙ୍କ ଠାରୁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଭିଜିଲାନ୍ସ ଟିମ୍ ସିଡିପିଓଙ୍କ ଅଫିସ୍ ସହ ସିମିଲିଗୁଡ଼ା ବାସଭବନକୁ ମଧ୍ୟ ରେଡ୍ କରିଥିବା ସୂଚନା ମିଳିଛି। ସିଡିପିଓ ଟଙ୍କା ଲାଞ୍ଚ ମାଗୁଥିବାରୁ ଏସ୍ଏସ୍ଜିର ସଦସ୍ୟା ସ୍ନେହଲତା ଦଳପତି ଭିଜିଲାନ୍ସକୁ ଅଭିଯୋଗ କରିଥିଲେ। ଏହାପରେ ଦୁର୍ନୀତି ନିବାରଣ ସପ୍ତାହରେ ଜୟପୁର ଭିଜିଲାନ୍ସ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଏହାକୁ ଧରିବାରେ ସଫଳତା ପାଇଛନ୍ତି ଡିଏସ୍ପି ଏସ୍କେ ବିଶ୍ୱାଳ, ଇନ୍ସପେକ୍ଟର ଶିବରାମ ସାହୁ ଏବଂ ସୂର୍ଯ୍ୟକାନ୍ତ ଟାକ୍ରି। ପୁଣି ଥରେ ନଜର ପକାଇବା ସେହି ବଡ଼ ଖବର ଉପରେ, ବର୍ତ୍ତମାନର ବ୍ରେକିଂ କି ନ୍ୟୁଜ୍। ଭିଜିଲାନ୍ସ ଜାଲରେ ସିଡିପିଓ, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର କାର୍ଯ୍ୟରତ ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର ନଗଦ 1,75,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର କିଡ୍ସ ବଟନ୍ ବିଲ୍ କରିବା ପାଇଁ ତିନି ଭୈରବୀ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଭିଜିଲାନ୍ସ ଟିମ୍ ସିଡିପିଓଙ୍କ ଅଫିସ୍ ସହ ସିମିଲିଗୁଡ଼ା ବାସଭବନକୁ ମଧ୍ୟ ରେଡ୍ କରିଥିବା ସୂଚନା ମିଳିଛି। ସିଡିପିଓ ଟଙ୍କା ଲାଞ୍ଚ ମାଗୁଥିବାରୁ ଏସ୍ଏସ୍ଜିର ସଦସ୍ୟା ସ୍ନେହଲତା ଦଳପତି ଭିଜିଲାନ୍ସକୁ ଅଭିଯୋଗ କରିଥିଲେ। ଏହାପରେ ଦୁର୍ନୀତି ନିବାରଣ ସପ୍ତାହରେ ଜୟପୁର ଭିଜିଲାନ୍ସ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଏହାକୁ ଧରିବାରେ ସଫଳତା ପାଇଛନ୍ତି ଡିଏସ୍ପି ଏସ୍କେ ବିଶ୍ୱାଲ, ଇନ୍ସପେକ୍ଟର ଶିବରାମ ସାହୁ ଏବଂ ସୂର୍ଯ୍ୟକାନ୍ତି ଟାକ୍ରି। କୋରାପୁଟରୁ ତପନ ହିଆଲ, ଫୋକସ୍ ପ୍ଲସ୍।